4.5 କୋଟି ଜନତାଙ୍କ ପରିବାରକୁ ନିଜ ପରିବାର ଭାବୁଥିବା ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେହି ଜନତାଙ୍କ ପାଇଁ କାମ କରିବାକୁ ଚାହୁଁଥିବା ଏହି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଗୋଟିଏ ଜୋରଦାର ତାଳିର ଆବଶ୍ୟକତା ଅଛି। ଏଠି ଆଜି ଛାତି କୁଣ୍ଢେ ମୋଟ ହୋଇଯାଉଛି। 20 ବର୍ଷ ତଳେ ଆମେ ଥିଲୁ କ'ଣ, ବର୍ତ୍ତମାନ ହେଲୁ କ'ଣ? ଇଏ ଉତ୍ଫୁଲ୍ଲିତ ହେବାର ସମୟ, ବେପତୁ ସଞ୍ଚରଣ ହେବାର ସମୟ, ଖୁସି ହେବାର ସମୟ, ଆନନ୍ଦରେ ନାଚିବାର ସମୟ। ସେ ସମୟରୁ କିଛି ସମୟ ବର୍ତ୍ତମାନ ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ, ସହର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆପଣଙ୍କ ସାମ୍ନାରେ ବାଢ଼ିବେ। ସେ ମୁହୂର୍ତ୍ତରୁ କିଛି ମୁହୂର୍ତ୍ତ ତାଙ୍କର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଚ ଉପରେ ମନ୍ତ୍ରିମଣ୍ଡଳର ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ମଞ୍ଚ ତଳେ ଥିବା ଆମର ମୁରବୀ, ଗୁରୁଜନ, ଯୁବକ ବନ୍ଧୁ, ମାମାନେ, ଭଉଣୀମାନେ ଓ ସାମ୍ବାଦିକ ବନ୍ଧୁମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ। ପବିତ୍ର ଦିବସ ଏଇଥିପାଇଁ ଆଜି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ତାଙ୍କର ହେଉଛି ଆଜି ଜନ୍ମଦିନ। ଅପରପକ୍ଷେ ଆଜି 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନର 20 ବର୍ଷର ପୂର୍ତ୍ତି ପାଳନ ହେଉଛି। ଆଜି 20 ବର୍ଷ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦକୁ ନେଇକି 5-5 ଥର ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତ ବର୍ଷରେ ଏକ ଇତିହାସ ରଚିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 20 ବର୍ଷ ଲଗାତାର ଭାବରେ ସେବା କରିବାକୁ ଲୋକଙ୍କର ସୁଯୋଗ ପାଇକି ଆଜି ଆମେ 20 ବର୍ଷର ପୂର୍ତ୍ତି ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା 20 ବର୍ଷ ପୂର୍ତ୍ତି ପାଇଁ। ମୁଁ ଚାହିଁବି ଆମେ ସମସ୍ତେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ ହେଉଛି କଟକ। କଟକରେ ଜନ୍ମ ହୋଇଥିଲେ, କଟକର ସମୃଦ୍ଧି ପାଇଁ, କଟକର ବିକାଶ ପାଇଁ ଆଜି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସବୁଠୁ ବଡ଼ ପଦକ୍ଷେପ କେବଳ କଟକ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ SCB ମେଡିକାଲ କଲେଜ ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଚାହେଁ, ଯେଉଁଥିପାଇଁ 4-4 ଗୋଟି ନୂଆ ମେଡିକାଲ କଲେଜ, ଯେଉଁଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ଯେକୌଣସି ସରକାରୀ ହସ୍ପିଟାଲକୁ ଓଡ଼ିଶାର ଯେକୌଣସି ଲୋକ ଚିକିତ୍ସା ପାଇଁ ଯିବେ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇବେ। କେବଳ ସେତିକିରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ସୀମିତ ହୋଇକି ରହିନାହିଁ, ଆଜି ପଦକ୍ଷେପ ନେଇଛନ୍ତି, ଆଜି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। SCB ମେଡିକାଲ କଲେଜ ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଆଜି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, SCB ମେଡିକାଲ କଲେଜ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଟଙ୍କାର ଅଭାବ ରହିବ ନାହିଁ, ଟଙ୍କାର ଅଭାବ ରହିବ ନାହିଁ। କେବଳ ସେତିକି ନୁହେଁ, ଆଜି କଟକର ରିଙ୍ଗ ରୋଡ଼କୁ 6 ଲେନ୍, 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ଼ରେ ପରିଣତ କରିବା ପାଇଁ ମଧ୍ୟ ଆଜି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ହାଡ଼ିଆ ପଠାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ
पदक्षेप नौचंती तालदंडा केनाल तारो दुई पार्श्वरे जो केनाल एम्बाकमेंट रोड ताकू मध्य उन्नति करिबा पई माननीय मुख्यमंत्री पदक्षेप नौचंती। आज कटक शहर को एक समृद्धिशाली विकासशील शहर कटक जिला को एवं ओडिशावासी को एक उन्नत मानर स्वास्थ्य सेवा जोगई देवा पई आमर प्रिय नेता माननीय मुख्यमंत्री पदक्षेप नौचंती। आमे सते माननीय मुख्यमंत्री श्रीयुक्त नवीन पटनायक पाखरे कृतज्ञता जनईवा धन्यवाद दबा समस्ते आमे कृतज्ञता जनईवा नवीन बाबू को गोटे जोरदार कलतालिया हुलाहुली देकी मान्यवर मंत्रीगण मान्यवर विधायक गण प्रिय भाई और भोनी माने साढ़े चार कोटि उड़ीसा बासी मोर परिवार मु आपन मान को पाखरे बहुत रूनी आज एससीबी कॉलेज रो फाउंडेशन रखा गला आपन माने खुशी तो मु भी बहुत खुशी आज ही महान जननायक बीजू पटनायक को जयंती कटक शहर सह तांकरो संपर्क थिला निबिदो एक कटक माटी रे से बड़ो होई थिले ब्रिटिश पुलिस विरोध रे लड़ाई करी थिले एक कटक रू से पेशार को साइकिल रे जाई थिले कटक सो आम परिवार रो संपर्क स्वतंत्र खुशी रो कथा एही अवसर रे आज एससीबी मेडिकल कॉलेज हॉस्पिटल को वर्ल्ड क्लास इंस्टीट्यूट भाव गढ़ापी काम आरंभ करागला उड़ीसा विकास इतिहास एक नुआ चैप्टर जोड़ी हैला एससीबी मेडिकल कॉलेज एंड हॉस्पिटल साधारण लोगों को आशा और भरोसा रो केंद्र राज्य बाहर को बहु लोग ट्रीटमेंट पाए एटा को आसी थांती तेणु एससीबी रो बीटी भूमि रो विकास वर्तमान जरूरी हुई पड़ी एससीबी को वर्ल्ड क्लास इंस्टीट्यूट भाव डेवलप करी साधारण लोगों को उड़ीसा रे ही वर्ल्ड क्लास ट्रीटमेंट जोगाई देबा आमर लक्ष्य आपन मान को आशीर्वाद रे आज आम सरकार लोगों को सेवा रे कोड़े वर्ष पूर्ण कला आपन मान को यही स्नेह और भल पाइबा पाई मु आपन मान को निकटरे ऋणी धन्यवाद वंदे उत्कल जननी।